ବନ୍ଧୁଗଣ, ଭୁଲରେ ବି ଅକ୍ଷୟ ତୃତୀୟା ଦିନ ଏହିସବୁ ଭୁଲକୁ କରନ୍ତୁ ନାହିଁ, ନଚେତ୍ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିପାରେ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବେ ପୂଜା କରାଯାଇଥାଏ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଦିଅନ୍ତି, ଦାରିଦ୍ର୍ୟତା ସବୁଦିନ ପାଇଁ ଦୂରେଇ ଯିବ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାର ବିପରୀତ, ଯଦି ଆପଣ ଏହି ଦିନ ଏପରି କିଛି କାମ କରନ୍ତି ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇନଥାଏ, ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ଆପଣଙ୍କୁ ଅନେକ ଜନ୍ମ ଧରି ଦାରିଦ୍ର୍ୟତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବା, ଅକ୍ଷୟ ତୃତୀୟା ଦିନ ଆପଣ କେଉଁ ସବୁ ଭୁଲ ନ କରିବା ଉଚିତ। ବନ୍ଧୁଗଣ, ଆମର ହିନ୍ଦୁମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟାଟି ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏପରି ମାନ୍ୟତା ରହିଛି, ଏହି ଦିନ ପ୍ରତ୍ୟେକ କାର୍ଯ୍ୟର ଫଳ ଅକ୍ଷୟ ହୋଇଥାଏ। ଏହି ଦିନଟି ଦାନ, ଧର୍ମ, ପୂଜାପାଠ ପାଇଁ ବି ଏକ ବିଶେଷ ଦିନ ଅଟେ। ଏହି ଦିନ ଆପଣ ପ୍ରାପ୍ତ କରିଥିବା ପୁଣ୍ୟ ଆପଣଙ୍କୁ ଅକ୍ଷୟ ରୂପରେ ପ୍ରାପ୍ତ ହୋଇଥାଏ। ଏହା ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ସାଥିରେ ରହିଥାଏ। ବନ୍ଧୁଗଣ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ଯଥା ସମ୍ଭବ ଦାନ ଧର୍ମ ଅବଶ୍ୟ କରନ୍ତୁ। ଦରିଦ୍ର ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏହି ଦିନ ଯେତେ ମାତ୍ରାରେ ସମ୍ଭବ ଆପଣ ଦୁଃଖୀ ରଙ୍କୀମାନଙ୍କୁ ଖାଦ୍ୟ ଦାନ କରନ୍ତୁ, କାରଣ ଏହାର ଫଳ ଆପଣଙ୍କୁ ଅକ୍ଷୟ ରୂପରେ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଦେବାଦେବୀମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା, ଅନେକ ସଙ୍କଟ ଆପଣଙ୍କ ଜୀବନରୁ ଦୂର ହୋଇଯାଇଥାଏ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ବନ୍ଧୁମାନେ, ଏପରି ମାନ୍ୟତା ରହିଛି, ଯଦି ଆପଣ ଏହି ଦିନ ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ତେବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ସାମର୍ଥ୍ୟ ଅନୁସାରେ ଏହି ଦିନ ଯଦି ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ମା ଲକ୍ଷ୍ମୀଙ୍କ ପାଖରେ ରଖି ଏହାକୁ ଚନ୍ଦନ, କୁମକୁମ, ହଳଦୀ ଲଗାଇ ପୂଜା କରନ୍ତି ଏବଂ ଏହାପରେ ତାଙ୍କୁ ନେଇ ତ୍ରିଜୋରିରେ ରଖନ୍ତି, ଏହାଦ୍ୱାରା ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିଥାଏ। ତେବେ ବନ୍ଧୁମାନେ, ଏହି ବର୍ଷ ମେ 10 ଦିନ ଏହି ପବିତ୍ର ଅକ୍ଷୟ ତୃତୀୟା ପଡ଼ିବାକୁ ଯାଉଛି। ମାନ୍ୟତା ରହିଛି, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ, ଯାହାକି ଏହି ବର୍ଷ ମେ 10 ପଡ଼ିବାକୁ ଯାଉଛି। ଏହି ଦିନ ସୁନା କିଣିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଏମିତିକି ଯଦି ଆପଣ ଋଣ କରଜରେ ବୁଡ଼ିକି ଅଛନ୍ତି, ତେବେ ଋଣ କରଜ ମଧ୍ୟ ଧୀରେ ଧୀରେ ସୁଜି ଯାଇଥାଏ। ତେବେ ବନ୍ଧୁମାନେ, ଏହି ଦିନ ଗୋଟିଏ ବିଶେଷ କଥାର ଧ୍ୟାନ ରଖିବେ କି, ଏହି ଦିନ କେବେ ବି ଏକା ମା ଲକ୍ଷ୍ମୀଙ୍କୁ ପୂଜା କରିବେ ନାହିଁ, ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ଏକା ସହିତ ପୂଜା କରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହେବ, କାରଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ପତି ପତ୍ନୀ ଅଟନ୍ତି। ଏଣୁ ଯଦି ଆପଣ ଏକା ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ତେବେ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କିଛି ଏପରି କାର୍ଯ୍ୟ ରହିଛି ଯାହାକୁ ଆପଣ ଅକ୍ଷୟ ତୃତୀୟା ଦିନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ଧ୍ୟାନ ରଖିବେ, ଏହି ଦିନ ଏହି ଭୁଲ ଗୁଡ଼ିକ କରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି କାମ ବିଷୟରେ ଯାହାକୁ ଅକ୍ଷୟ ତୃତୀୟା ଦିନ ଭୁଲରେ ବି କରିବାର ନାହିଁ। ପ୍ରଥମ କାମ ହେଉଛି, ଏହି ଦିନ ଧ୍ୟାନ ରଖିବେ ଯେମିତି ଏହି ଦିନ କାହା ଉପରେ ବା କାହା ମନକୁ କଷ୍ଟ ନ ଦେବେ। ଏହି ଦିନ ଆପଣ କାହାକୁ ବି ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ। ଏହି ଦିନ ଗୁରୁଜନଙ୍କୁ ପ୍ରଣାମ କରି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବେ। କାହାକୁ କୁବଚନ କହିବେ ନାହିଁ କିମ୍ବା କାହାର ମାନ ସମ୍ମାନରେ ଆଞ୍ଚ ଆସିଲା ଭଳି କାର୍ଯ୍ୟ ମଧ୍ୟ କରିବେ ନାହିଁ କିମ୍ବା ମନରେ କୌଣସି ପ୍ରକାର ନକାରାତ୍ମକ ବିଚାର ଆଣିବେ ନାହିଁ, କାରଣ ଏହି ଦିନ ଯଦି ଆପଣ ଏପରି କିଛି କାର୍ଯ୍ୟ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟିର ଶିକାର ହୋଇପାରନ୍ତି, ଯାହାଫଳରେ ଆପଣଙ୍କୁ ଅନେକ ଜନ୍ମ ଯାଇ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ,
ଆପଣ ଅକ୍ଷୟ ତୃତୀୟା ଦିନ ସାତ୍ୱିକ ଭୋଜନ ଆହାର କରନ୍ତୁ। ଏହି ଦିନ ଯଦି ଆପଣ ମାଂସ ମଦ ପିଆଜ ରସୁଣ ଏହିଭଳି ଭୋଜନ ଆହରଣ କରନ୍ତି ତେବେ ଆପଣ ମା ଲକ୍ଷ୍ମୀଙ୍କ କୋପଦୃଷ୍ଟିର ଶିକାର ହୋଇପାରନ୍ତି ଏବଂ ଏହାଫଳରେ ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ତୃତୀୟରେ ଅକ୍ଷୟ ତୃତୀୟା ଦିନ चोरी दुर्व्यवहार जुआ मिथ्या कहिबा एभली खराब कार्यरु वंचित रुहंतु कारण एमिती करिबा द्वारा आपणक धनर नाश होई थाए एवं आपणको पापर भागी हेबाकु मध्य पड़ी थाए कारण एही दिन जेपरी पुण्यर अक्षय फल प्राप्त होई थाए पापर फल मध्य सेही परी होई थाए एथिपई जेउ कार्य करूछंती 100 थर भावि चिंती करंतु। चतुर्थरे पूजा घर त्रिजोरी अशून्य कोण एवं निजर द्वारगुडीकु भल भाबरे सफा करि चेष्टा करंतु। एही दिन जेपरी एही स्थान गुड़िक अपरिष्कार रखिबे नाही कारण एपरी करिबा द्वारा मां लक्ष्मी आपणक उपरे असंतुष्ट होई पारंती एवं आपणक धनहानि हेबार संभावना मध्य रहिछि। पंचमरे आमर हिंदू धर्म अनुसारे एही दिन आपण सुन्ना किणिबा शुभ होइथाय मात्र एही दिन आपण बासन कुसन किणंतु नाही। मान्यता रही प्लास्टिक स्टील यही सब बासन उपरे राहुंकर प्रभाव रही थाए जदि आपण एही दिन प्लास्टिक स्टील यही सबुर बासन किणती तेबे आपण को घर को दारिद्रतार आगमन होइथाए तेणु एही दिन बासन कुसन किणिबारु वंचित रुहंतु। षष्ठरे अक्षय तृतीया दिन काहाठारु धन नियंतु नाही किंबा काहाकु उद्धार दियंतु नाही। एही दिन धन उद्धार रे देबा द्वारा मां लक्ष्मी आपणको उपरे असंतुष्ट होइथांती एवं आपणको अनेक गुडिय समस्या रो सम्मुखीन हेबाको पडिथाय। आउ गोटी कथा बहुत कम लोक जानिथिबे अक्षय तृतीया दिन आपण कोनसी नूतन गछ लगांतु नाही एही दिन गछ लगाइबा बि अशुभ होइथाय। एमिती अनेक गुड़े जिनिष रही जहाँ भी आपण को एपरी कार्य करिबार उचित नुहे। अक्षय तृतीया दिन आपण घर कौन से स्थान को अंधार रखंतु नाही एही दिन आपण घर प्रत्येक स्थान को आलोकित करने चेष्टा करंतु जदि घरे दीप प्रज्वलन करती तेबे एहा अत्यंत शुभमय होइथाय। जदि अक्षय तृतीया दिन जदि आपण घर कौन से स्थान अंधार रखंती तेबे एहा द्वारा मां लक्ष्मी आपणक उपरे असंतुष्ट होइथांती। मान्यता रहिछि अक्षय तृतीया दिन जदि आपण घर मुख्य द्वार रे दुईटी दीप लगांती एवं तुलसी निकट रे गोटे दीप आउ मां लक्ष्मी को आगरे गोटे दीप प्रज्वलन करंती तेबे आपणक जीवन रे चालितिबा समस्त आर्थिक समस्या दूर होई जाइथाय। अक्षय तृतीया दिन कोनसी भिक्षुक आसी भिक्षा मागंती किंवा कोनसी दुखी रंगी कोनसी जिनिस मागंती तांकु केबे मना करिबे नाही किंवा कोनसी प्रकार सहाय्य मागंती तांकु केबे मना करिबे नाही। जदि आपण एही दिन दुखी दरिद्रंकु सहाय्य करंती दान धर्म करंती तेबे ताहा द्वारा आपण को अक्षय पुण्य फलर प्राप्ति होइथाए एवं सबु देवादेवींकर विशेष कृपा प्राप्त होइथाए एवं सारा जीवन पई एहा आपण को कार्य रे आसी थाए आपण को जीवन रु समस्त दुख समस्या दूर होइथाए। जदि एही दिन आपण को केही सहाय्य मागुछंती तेबे आपण निज को भाग्यशाली मने करंतु कारण एहा आपण को पई सुवर्ण सुजोग अटे। तेबे बंधु माने आजर ए भिडियोटी आपण मानक भल लगी भिडियोटी को लाइक करी कमेंट बॉक्स रे जय मां लक्ष्मी अवश्य लिखंतु।